ହଁ ଦର୍ଶକ ବନ୍ଧୁ, ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଆଣ୍ଡ ଇନଭେଷ୍ଟମେଣ୍ଟ କର୍ପୋରେସନ୍ ଅଫ୍ ଓଡ଼ିଶା ଲିମିଟେଡ୍, ଯାହାକୁ ଇପିକଲ୍ କୁହାଯାଉଛି, ତ ସେଠାରୁ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ସେଥିରେ କ'ଣ କ'ଣ ରହିଛି ପଦବୀ ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ହେବା ଦରକାର ଏବଂ ଆପଣ କେମିତି ଏହାକୁ ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ତ ଟୋଟାଲ ପ୍ରୋସିଜିଓର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ୍କୁ। ତ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଦର୍ଶକ ବନ୍ଧୁ, ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଆଣ୍ଡ ଇନଭେଷ୍ଟମେଣ୍ଟ କର୍ପୋରେସନ୍ ଅଫ୍ ଓଡ଼ିଶା ଲିମିଟେଡ୍ ଭୁବନେଶ୍ୱର ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଆପଣ ଦେଖିପାରୁଥିବେ। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ସେଠାରେ ମୋଟାମୋଟି ଭାବରେ 6 ପଦବୀ ବାହାରିଛି ଏବଂ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ପ୍ରଥମେ ପଦବୀ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର, ଯାହାକି SLNA ଆଣ୍ଡ IP ପାଇଁ, ଏଥିପାଇଁ ପଦବୀ ରହିଛି 2, ସେଥିମଧ୍ୟରୁ ST ପାଇଁ ରହିଛି ଗୋଟିଏ ଏବଂ SC ମାନଙ୍କ ପାଇଁ ରହିଛି ଗୋଟିଏ ଏବଂ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ ଆପଣଙ୍କୁ ଇଞ୍ଜିନିୟରିଂରେ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ସେଥିରେ ମିନିମମ୍ 60% ମାର୍କ ରଖିଥିବା ଦରକାର। ତା ସହିତ ଆପଣଙ୍କୁ MBA କିମ୍ବା ମ୍ୟାନେଜମେଣ୍ଟରେ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର 3 ଏକ୍ସପିରିଏନ୍ସ ଥିବା ଦରକାର, ଯାହାକି ଆପଣ ଯେଉଁ ପଢ଼ିଛନ୍ତି ଆପଣଙ୍କ ରିଲେଭାଣ୍ଟ ଫିଲ୍ଡରେ ଆପଣଙ୍କର 3 ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଏଜ୍ ଲିମିଟ୍ ରହିଛି 32+5 ଇକ୍ୱାଲ୍ ଟୁ 37 ରହିଛି ଏବଂ ସ୍କେଲ୍ ଅଫ୍ ପେ ରହିଛି ଆପଣଙ୍କର 44,900 ପର୍ ମନ୍ଥ ଏବଂ ଦେନ୍ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର, ଯାହାକି ଆଡ଼ମିନିଷ୍ଟ୍ରେସନ୍ ପାଇଁ, ଏଥିପାଇଁ ମଧ୍ୟ ପଦବୀ ରହିଛି 2, ଯାହାକି ST ପାଇଁ ରହିଛି ଗୋଟିଏ ଏବଂ ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି ଗୋଟିଏ ଏବଂ କ୍ୱାଲିଫିକେସନ୍ ରହିଛି ଏଥିପାଇଁ ଆପଣଙ୍କୁ ନିହାତି ଭାବରେ ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ସେଥିରେ ଆଟଲିଷ୍ଟ 60% ମାର୍କ ରଖିଥିବା ଦରକାର ଏବଂ ତା ସହିତ MBA କିମ୍ବା ମ୍ୟାନେଜମେଣ୍ଟରେ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଏଥିରେ ମଧ୍ୟ 3 ଏକ୍ସପିରିଏନ୍ସ ଦରକାର, ଯାହାକି ଆପଣଙ୍କର ରିଲେଭାଣ୍ଟ ଫିଲ୍ଡ ରହିଛି ସେଥିରେ 3 ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଥିରେ କି ରହିଛି ହ୍ୟାଣ୍ଡେଲିଂ ପର୍ସନାଲ ଆଡ଼ମିନିଷ୍ଟ୍ରେସନ୍ ମ୍ୟାଟର୍ସ ଇନ୍ ଏ କମ୍ପାନୀ, ଇନଷ୍ଟିଚ୍ୟୁସନ୍ ଅଫ୍ ରେପୁଟି। ତ ଏମିତି ଭାବରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ରହିଛି ଏଜ୍ ଲିମିଟ୍, ତ ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 32 ଏବଂ ଅଦର କାଟାଗୋରୀ ପାଇଁ ରହିଛି 5 କୋହଳ ରଖାଯାଇଛି। ଦେନ୍ ସ୍କେଲ୍ ଅଫ୍ ପେ ରହିଛି 44,900 ଦେନ୍ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର, ଯାହାକି ଏକାଉଣ୍ଟସ୍ ପାଇଁ, ଏଥିପାଇଁ ପଦବୀ ରହିଛି 2, ସେଥିମଧ୍ୟରୁ ଏସ୍ସି ପାଇଁ ରହିଛି ଗୋଟିଏ ଏବଂ ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି ଗୋଟିଏ ଏବଂ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ ଏଥିରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ସେଥିରେ 60% ମାର୍କ ରଖିଥିବା ଦରକାର। ତା ସହିତ SCA କିମ୍ବା AICWA କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଏଥିରେ ମଧ୍ୟ 3 ଏକ୍ସପିରିଏନ୍ସ ଥିବା ଦରକାର, ଯାହାକି ରିଲେଭାଣ୍ଟ ଫିଲ୍ଡରେ। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ରହିଛି ୟୁଆର୍ ମାନଙ୍କ ପାଇଁ 32 ରହିଛି ମ୍ୟାକ୍ସିମମ୍ ଏଜ୍ ଏବଂ ଅଲଗା କାଟାଗୋରୀ ତଥା SC ମାନଙ୍କ ପାଇଁ ରହିଛି 37 ରହିଛି, ଯାହାକି 5 କୋହଳ ରଖାଯାଇଛି। ଏବଂ ସ୍କେଲ୍ ଅଫ୍ ପେ ରହିଛି 44,900 ଏବଂ ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏବଂ ଏଜ୍ ଲିମିଟ୍କୁ ନେଇକି ଆପଣଙ୍କର ଗୋଟେ ସର୍ଟଲିଷ୍ଟ ପ୍ରିପେୟାର ହେବ ଏବଂ ତାପରେ ଆପଣଙ୍କୁ ରିଟିନ୍ ଟେଷ୍ଟ ପାଇଁ ଇନଭାଇଟ୍ କରାଯିବ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଏହିପରି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଦେନ୍ ଆପଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଆପଣଙ୍କର ଯେଉଁ ରିଜ୍ୟୁମ୍ କିମ୍ବା ବାୟୋଡାଟା ରହିଛି, ସେହି ବାୟୋଡାଟା ସହିତ ଆପଣଙ୍କର ସମସ୍ତ ପ୍ରକାର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର ରିସେଣ୍ଟ ଫଟୋଗ୍ରାଫ, ତା ସହିତ ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ଅଛି, ସେଇ ଡକୁମେଣ୍ଟସ୍କୁ ସେଇ ରିଜ୍ୟୁମ୍ ସହିତ ଆଟାଚ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ସେଥିପାଇଁ ଆପଣ ଏହାକୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ ଆଉ ସେଥିପାଇଁ ଆଡ୍ରେସ୍ ରହିଛି CAS କ୍ୟାରିୟର ଆଡ଼ଭାଇଜରି ସର୍ଭିସ୍ ଅଫିସ୍, ଜାଭିଅର ସିଟି କ୍ୟାମ୍ପସ୍, ପ୍ଲଟ୍ ନମ୍ବର 12A, ନିଜିଗତା କୁର୍କି, ହରିରାଜପୁର, ପିନ୍ ରହିଛି 752050, ଡିଷ୍ଟ୍ରିକ୍ଟ ପୁରୀ, ଓଡ଼ିଶା। ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ଟି ପହଞ୍ଚିବା ଦରକାର ଆଉ ସେଥିପାଇଁ ଶେଷ ତାରିଖ ରହିଛି
25/10/2018। तो ये थिला आपण मानक पय एक अपडेट ता सहित कहि रखु छी। जदि डिटेल्स जानिया पय चाहौ छंती ताले एही एडवर्टाइजमेंट को मु डिस्क्रिप्शन रे दे दे छी, आपण डाउनलोड करके देखि परिबे। ता सहित वीडियो भलो लागितले निहाति भाबरे गोटे लाइक करिबे, शेयर करके समस्त को जणाइ देबे। वर्तमान पर्यंत जदि चैनल को सब्सक्राइब करिनाहंती सब्सक्राइब करनेबे, फल रे एमती लेटेस्ट लेटेस्ट जॉब अपडेट सहित एजुकेशन रिलेटेड समस्त इनफॉरमेशन एही चैनल द्वारा आपण माने पाई परिबे। ता सहित आज वीडियो को एठ रखुची, पुणी देखा हम नेक्स्ट एपिसोड एक लेटेस्ट अपडेट सहित। से पर्यंत विदाय दिंतु। जय जगन्नाथ।